ମୁଁ ଶିକ୍ଷକ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ। ଆକ୍ଚୁଆଲି ଗୋଟେ SMDC କମିଟିର ଯେଉଁ ଆମର ଆକାଉଣ୍ଟ ଅଛି, ଆମର ଉଭୟ ମୋ ନାଁରେ ଏବଂ ଆମର SM ହେଡ଼ମାଷ୍ଟରଙ୍କ ନାଁରେ ଅଛି, କିନ୍ତୁ ସେ କିଛି ପଇସା ଖର୍ଚ୍ଚ କରିସାରିଲା ପରେ UC ଭାଉଚର୍ସ ନେଇକରି ଯେତେବେଳେ ଆମର DO ଅଫିସରେ ସବମିଟ୍ କରିଛନ୍ତି, ସେଥିରେ ଦେଖିଲା ବେଳକୁ SM ଏବଂ ସିନିୟର ମୋଷ୍ଟ ଟିଚରଙ୍କର ଦୁଇ ଜଣଙ୍କର ସିଗ୍ନେଚର ରହିବା କଥା, କିନ୍ତୁ ଯେଉଁଦିନ ଡିପୋଜିଟ୍ କରିଛନ୍ତି ସେଦିନ ଦେଖିଲା ବେଳକୁ SMଙ୍କର ସିଗ୍ନେଚର ଅଛି, କିନ୍ତୁ ମୋ ସିଗ୍ନେଚରର ଫେକ୍ ସିଗ୍ନେଚର ଗୋଟେ ହେଇଛି। ଅର୍ଥାତ୍ ମୋର ସିଗ୍ନେଚର ହେଇଛି କିନ୍ତୁ ସେ ସିଗ୍ନେଚର ମୁଁ କରିନାହିଁ। ଏ ବାବଦରେ ଯେତେବେଳେ ଡିପୋଜିଟ୍ କରିକି ଫେରିବା ବାଟରେ ମଧ୍ୟ ମୁଁ SMଙ୍କୁ ପଚାରିଛି, SM ମଧ୍ୟ କିଛି ପ୍ରତ୍ୟୁତ୍ତର ଦେଲେ ନାହିଁ। ଏଟା ଥରେ ନୁହେଁ, ବହୁତ ଥର ସାର୍ଙ୍କୁ ମଧ୍ୟ ପଚାରିଛି କିନ୍ତୁ ପ୍ରତ୍ୟୁତ୍ତର ନ ଦେବାରୁ ବାଧ୍ୟ ହେଇକରି ଆଜି ପଚାରିଲୁ। ଆଜି ପଚାରିଲା ପରେ ସାର୍ ମଧ୍ୟ କହିଲେ ଯେ ନିଜେ ତ ପ୍ରଥମେ ଭୁଲ ସ୍ୱୀକାର କରିଥିଲେ, ଆମର କମିଟି ସଭାପତି ଉପସଭାପତିଙ୍କ ଆଗରେ ନିଜେ ଭୁଲ ସ୍ୱୀକାର କରିଥିଲେ ଏବଂ ସମସ୍ତ ଷ୍ଟାଫ୍ ମାନଙ୍କୁ ମଧ୍ୟ ଭୁଲ ମାଗିଥିଲେ ଏବଂ କହିଥିଲେ ଶୁକ୍ରବାର ଦିନ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ UC ଦେଖାଇବି, ଯାହା ବି ସିଗ୍ନେଚର ଭୁଲ ହେଇଯାଇଛି ମୁଁ ତା'ର ରେକ୍ଟିଫାଏ କରିବି ବୋଲି କହିଥିଲି। ଶୁକ୍ରବାର ପରିବର୍ତ୍ତେ ଆଜି ମଙ୍ଗଳବାର ହେଇଗଲା, କିନ୍ତୁ ତାଙ୍କୁ ପଚାରିବାରେ ସେ ଆମକୁ ମନ ଇଚ୍ଛା କହିଲେ, ଯାହାକି SMC କମିଟିର ସଭାପତି ଉପସଭାପତି ଏବଂ ମୁଁ ଆମ ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ଆମକୁ ମନା କରିଥିଲେ ଯେ ନାଇଁ, କିଛି ସେମିତି ଫେକ୍ ସିଗ୍ନେଚର ହେଇନି। କ'ଣ ଚାହୁଁଛି ଦେଖନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଯଦି ମୋ ନାଁରେ କିଛି ଫେକ୍ ସିଗ୍ନେଚର ହେଇଛି, ଫ୍ୟୁଚର୍ରେ ମୋ ଜବ୍ ଇମ୍ପାକ୍ଟ କିଛି ପଡ଼ିପାରେ, ଇମ୍ପାକ୍ଟ ପଡ଼ିପାରେ, ତେଣୁ ସେସବୁର ତଦାରଖ ହେବ ବୋଲି ମୁଁ ଆଶା କରୁଛି। ପ୍ରଥମେ CRCS ଜଣେଇଲି, ତାପରେ ଆମର BO ସାର୍ଙ୍କୁ ଜଣେଇଲି। ତ BO ସାର୍ଙ୍କୁ ଜଣେଇ ସାରିଲା ପରେ BO ସାର୍ କହିଲେ ଯଦି ସେ ମାନୁନାହାନ୍ତି ତାହେଲେ ଆପଣ ଥାନାର ଦ୍ୱାରସ୍ଥ ଯଦି ହେବେ କହୁଛନ୍ତି କହି ହେଇପାରନ୍ତି, ତେଣୁ ବାଧ୍ୟ ହେଇକି ମୁଁ ଥାନାକୁ ଆସିକିରି FIR ସାର୍ଙ୍କ ନାଁରେ କରିଛି। ମୋ ନାଁ ରାଜେଶ୍ୱର ମହୁରିଆ, ଦଳପୁର ସ୍କୁଲ କମିଟି ସଭାପତି। ଆମ ଦଳପୁର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିଦ୍ୟାଳୟର ଭୁଲ ଯୋଗୁଁ ସେ ବିଭିନ୍ନ ଫଣ୍ଡରୁ ପଇସା ହଡ଼ପ କରି ବିଦ୍ୟାଳୟର କମିଟିକୁ କିଛି ସୂଚନା ନ ଦେବାରୁ ଆମେ ତାଙ୍କୁ ଆଜି କମିଟି ମାଧ୍ୟମରେ ଆଜି ବସି ବହୁତ ବୁଝାଇଲୁ, ହିସାବ ମାଗିଲୁ, କିଛି କହିଲେ ନାହିଁ, ତେଣୁ ଥାନାରେ FIR ଦେବାକୁ ଆସିଛି। ସିଏ ଆମର SMC କମିଟିର 76,000 ଟଙ୍କା ଗୋଟେ, ଆଉ ଅନ୍ୟ ଏକ ଫଣ୍ଡର 25,000, ସେ 1,00,000 ଟଙ୍କା ଉଠାଇ ସ୍କୁଲର ବିଭିନ୍ନ ଡେଭଲପମେଣ୍ଟ କାମରେ ବିନିଯୋଗ କରିବା କଥା, କୌଣସି କାମ କରିନାହାନ୍ତି କି ସେ ପଇସାକୁ ବିନିଯୋଗ କରିବା ପାଇଁ ଆମେ ସ୍କୁଲ କମିଟି ବସିବା ବୋଲେ ମିଟିଂ କରୁନାହାନ୍ତି, ସ୍କୁଲକୁ କୌଣସି ତଥ୍ୟ ଆସିଲେ ଆମକୁ ଠିକ୍ ଭାବେ ସୂଚନା ଦେଉନାହାନ୍ତି, ଆଉ ପିଲାମାନଙ୍କର ସାଇକେଲ ପଇସା ପାଇବା କଥା, ନବମ ଶ୍ରେଣୀର 138 ପିଲା ମଧ୍ୟରୁ 38 ପିଲା ପାଇଛନ୍ତି, 100 ପିଲା ବଞ୍ଚିତ ଅଛନ୍ତି, ପିଲାମାନଙ୍କର କାଗଜପତ୍ର କରିବାରେ ସାର୍ ବିଳମ୍ବ କରୁଛନ୍ତି ଆଉ ନେଗ୍ଲେକ୍ଟ କରୁଛନ୍ତି। ସାର୍ଙ୍କୁ ଆମେ ତ ପଚାରିଛୁ ଆଉ ପ୍ରଶାସନକୁ ଆମେ ଜଣାଇଛୁ, ଆମେ ଚାହୁଁଛୁ ଯେ ପିଲାମାନଙ୍କର ସରକାରଙ୍କ ଦ୍ୱାରା ଯେତିକି ଯୋଜନା ସୁବିଧା ମିଳିବା କଥା ସେସବୁ ମିଳୁ, ଆଉ ବିଦ୍ୟାଳୟରୁ ଯେଉଁ ପଇସା ଉଠାଇଛନ୍ତି ସେ ପଇସାକୁ କମିଟିକୁ ଜଣାଇ ବିଦ୍ୟାଳୟର ଉନ୍ନତ କାମରେ ବିନିଯୋଗ ହେଉ ବୋଲି ଚାହୁଁଛୁ। ଅର୍ଜୁନର ସିମ୍ କ'ଣ କିଛି ନୂଆ ସରପ୍ରାଇଜ? ଏଇ ଦେଖ ଆସିଗଲା ବ୍ରୋ, ୟମା FCS ସହିତ ବ୍ରୋ ସିମ୍ ଫେଷ୍ଟିଭ। ୟମା ସହିତ ସିମ୍ ଫେଷ୍ଟିଭ 7,000 ଟଙ୍କା ପର୍ଯ୍ୟନ୍ତ ଆକର୍ଷଣ କ୍ୟାସବ୍ୟାକ୍ ସହିତ।